କୋରାପୁଟରେ ଜଘନ୍ୟ ହତ୍ୟାକାଣ୍ଡ ପୂର୍ବ ଶତ୍ରୁତା ଏମିତି ଯେ ଜଣକୁ ମାରିବାକୁ ମାଡ଼ିକଲେ ଗୋଟିଏ ପରିବାରର ପାଞ୍ଚ ଜଣ ଗାଁ ଦାଣ୍ଡରେ ପୂଜା ପ୍ରସ୍ତୁତି ବେଳେ ବିଭତ୍ସ ଏହି ହତ୍ୟାକାଣ୍ଡ ଘଟିଛି ବୁରିଗୁମା ଘାଟୁଆଳଗୁଡ଼ା ଗାଁରେ ଘଟିଛି ଏମିତି ଘଟଣା ଗତ ରାତିର ଆକ୍ରମଣ ପରେ ଏବେ ପହଞ୍ଚିଛି ଫରେନ୍ସିକ୍ ଟିମ୍ ସୂଚନା ଅନୁସାରେ ଗତକାଲି ରାତି ଗାଁ ହୁଣ୍ଡି ଦେବତାଙ୍କ ପାଖରେ ନୂଆଖାଇ ପ୍ରସ୍ତୁତି ଚାଲିଥିଲା ଯେଉଁଠି ଗାଁର ଅଧିକାଂଶ ଲୋକ ଥିଲେ ଆଉ ସେତିକି ବେଳେ ସୁଯୋଗ ଦେଖି ବିଦ୍ୟାଧର ବିଷୟଙ୍କ ପରିବାରର ଛଅ ଜଣ ଆକ୍ରମଣ କରିଥିଲେ ଫକୀର ବିଷୋୟୀ ଏବଂ ତାଙ୍କ ବାପା ଦୟାନିଧିକୁ ଧରୁଆଖଣ୍ଡରେ ଅତର୍କିତ ସଙ୍ଘବଦ୍ଧ ଆକ୍ରମଣ ପରେ ଘଟଣାସ୍ଥଳରେ ଫକୀରଙ୍କ ମୃତ୍ୟୁ ହୋଇଥିଲା ତା ସହ ବାପା ଆହତ ହୋଇ ବର୍ତ୍ତମାନ ବୁରିଗୁମା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି ତେବେ ଘଟଣାସ୍ଥଳରେ ବିଶିପୁର ପୋଲିସ ପହଞ୍ଚି ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଜଣେ ଫେରାର ଥିବା ଜଣାପଡ଼ିଛି ସାମାନ୍ୟ ପାଣିକୁ ନେଇ ଝଗଡ଼ା ତଥା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବିଭତ୍ସ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବ୍ୟୁରୋ ରିପୋର୍ଟ ଓଡ଼ିଶା ସମାଚାର।